ହାତରେ ତୁଳି ଧରି ଅତି ଯତ୍ନ ସହକାରେ ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ରଙ୍ଗ କରିବା ସହ ଶେଷ ସ୍ପର୍ଶ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି କାରିଗର। ଆଉ ମାତ୍ର ଦୁଇ ଦିନ ପରେ ପୂଜା ପାଇବେ ବିଦ୍ୟାଦାତ୍ରୀ ମା ସରସ୍ୱତୀ। ବାଦ୍ୟଯନ୍ତ୍ରର ସୁମଧୁର ମୂର୍ଚ୍ଛନା ସହ ଅଗୁରୁ ଚନ୍ଦନର ମହମହ ବାସ୍ନାରେ ମାଙ୍କୁ ସ୍ୱାଗତ କରିବେ ଶ୍ରଦ୍ଧାଳୁ ଏବଂ ଛାତ୍ରଛାତ୍ରୀ। କିଭଳି ଭିନ୍ନ ଭିନ୍ନ ମୂର୍ତ୍ତି ତିଆରି କରି ଗ୍ରାହକମାନଙ୍କୁ ଆକୃଷ୍ଟ କରିପାରିବେ ସେଥିପ୍ରତି ନିମଗ୍ନ କାରିଗର। ତୁଳିର ସ୍ପର୍ଶ ଏତେ ନିଖୁଣ ଯେ ଯାହା ସ୍ୱଚକ୍ଷୁରେ ନ ଦେଖିଲେ ବିଶ୍ୱାସ କରିବା ମୁସ୍କିଲ। ସରସ୍ୱତୀ ପୂଜା ଏସବୁ ଅର୍ଡ଼ର ଅନୁସାରେ କାମ, ଅର୍ଡ଼ର ପିଲାମାନେ ସବୁ ଦେଇଛନ୍ତି ଆଉ ଅର୍ଡ଼ର ମୁକା ତେବେ କାମ। ଆଉ କାମ ଭିତରେ ଏସବୁ ହ୍ୱାଇଟ୍ ମୂର୍ତ୍ତି, ଯେଉଁ ପାରୌଣିକ ଜିନିଷ ମୂର୍ତ୍ତି ହ୍ୱାଇଟ୍ ମୂର୍ତ୍ତି ହେଇଛି, ତା ଦେହରେ ବି ଠାକୁରଙ୍କର ସଜାସଜି, କେଶ ଲଗାଇବା, ସେମିତି ଲଗାଇବା, ମକଟ ଲଗାଇବା, ଚୁମକି ଲଗାଇବା, ଯେତିକ ଠାକୁରାଣୀଙ୍କର ସଜାସଜି ଜିନିଷ ଆଇଟମ୍ ତାକୁ ସଜାସଜି କରିକିନା ଅର୍ଡ଼ର ମୁତାବକ ମାଲିକକୁ ହ୍ୟାଣ୍ଡଓଭର କରାଯିବ। ଭଲ ମୂର୍ତ୍ତି କରନ୍ତି, ଆଉ ଆଗରୁ ସବୁ ଛୋଟ ଛୋଟ ମୂର୍ତ୍ତି ହେଉଥିଲେ, ଏବେ ସବୁ ବଡ଼ ମୂର୍ତ୍ତି ତିଆରି ହେଉଛି। ମେଳଣ ଭଳିଆ ମେଳଣ ହେବ, ଯେମିତି ଗଜଲକ୍ଷ୍ମୀ ମେଳଣ ହୁଏ ସେଇଭଳି ମେଳଣ ହେବ। ଦୁଇ ବର୍ଷ ହେଲା ବନ୍ଦ ଥିଲା ଏ ଯେଉଁ କରୋନା ପାଇଁ, ଏ ବର୍ଷ ଭଲ ଭାବରେ ହେବ। ଆଉ ଏଇଠୁ ମୂର୍ତ୍ତିମାନେ ଭଲ ତିଆରି କରନ୍ତି, ପଇସା ସେଇ ହିସାବରେ ତାଙ୍କର ଯାହା କହନ୍ତି ସେ ପଇସା ନିଅନ୍ତି। ଭସାଣି ଏ ବର୍ଷ ଭଲ ଧୁମଧାମରେ ହେବ। କରୋନା କଟକଣା ଯୋଗୁଁ ଗତ ଦୁଇ ବର୍ଷ ହେବ ଶିକ୍ଷାନୁଷ୍ଠାନ ତଥା ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ପୂଜା ନେଇ ଅନୁମତି ମିଳିନଥିବା ବେଳେ ଚଳିତ ବର୍ଷ କଟକଣା ମୁକ୍ତ ହୋଇଥିବାରୁ ଜାକଜମକରେ ମାଙ୍କର ପୂଜା ହେବାକୁ ଥିବାରୁ ସମସ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ। ମୂର୍ତ୍ତି କାରିଗର ମଧ୍ୟ ଦୁଇ ବର୍ଷ ହେବ ଛୋଟ ମୂର୍ତ୍ତିରୁ ସ୍ୱଳ୍ପ ଲାଭ ପାଉଥିଲେ, କିନ୍ତୁ ଚଳିତ ବର୍ଷ ତାଙ୍କୁ ବଡ଼ ବଡ଼ ମୂର୍ତ୍ତିର ଅର୍ଡ଼ର ମିଳିଛି, ଯେଉଁଥିରୁ ସେମାନେ ବେଶ୍ ଲାଭ କରିବେ ବୋଲି ଆଶା ବାନ୍ଧିଛନ୍ତି। ଏଥରକ ପୂଜାରେ କାରିଗର ପଦ୍ମ ଉପରେ ବସିଥିବା ସରସ୍ୱତୀ, ହଂସ ଉପରେ ବିରାଜମାନ ସରସ୍ୱତୀ, ସିଂହାସନ ସରସ୍ୱତୀ ଏବଂ ମୟୂର ଉପରେ ବସିଥିବା ସରସ୍ୱତୀ ମୂର୍ତ୍ତି ଭଳି ଅନେକ ପ୍ରକାର ମୂର୍ତ୍ତି ତିଆରି କରିଛନ୍ତି। ଏହି ସବୁ ମୂର୍ତ୍ତିର ଉଚ୍ଚତା 7-8 ଫୁଟ ଯାଏଁ ରହିଥିବା ବେଳେ ଏହାର ଦାମ 5,000 ଆରମ୍ଭ କରି 15,000 ପର୍ଯ୍ୟନ୍ତ ରହିଛି। ଏଠି ଆସିଛୁ, ଆମେ ମେଢ଼ ଦେଇଛୁ, ମେଢ଼ ଠାକୁର 2 ବର୍ଷ ହେଲାଣି ହେଇନଥିଲେ, ଛୋଟ ଛୋଟ ମୂର୍ତ୍ତି ନେଇକି ପୂଜାପୂଜି କରିଥିଲୁ। ଆଉ ଏଇନା ଏ ବର୍ଷ ଲକଡାଉନ ଫକଡାଉନ ସବୁ ଖୋଲି ଖୋଲି ଗଲାଣି, ସେଥିପାଇଁ ମେଢ଼ ଦେଇଛୁ, ପୂଜା ହେବ ଆଉ 26 ତାରିଖରେ ପୂଜା, ସେଥିପାଇଁ କଲର୍ ଫଲର୍ ଦିଆହେଉଛି, ଆସିଥିଲୁ ଦେଖି ଦେଖି ଯିବୁ ଆଉ। ଆଉ ପୂଜା 2 ଦିନ ରହିଲା, ଠାକୁର କାମ ଚାଲିଛି, ଠାକୁର କାମ ସରିବା ସରିବା ଉପରେ ହେଲାଣି। ଏ କୋଭିଡ୍ ପାଇଁ ବନ୍ଦ ବାନ୍ଦ ଥିଲା ସବୁ, ଛୋଟ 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 ମୂର୍ତ୍ତି ହେଉଥିଲା, ଏ ବର୍ଷ ଟିକେ ବଡ଼ ମୂର୍ତ୍ତି ସବୁ ହେଇଛି। ପୂଜା ଭଲ ଜାକଜମକରେ ହେବ, ନାହିଁ ଗଜଲକ୍ଷ୍ମୀ ପୂଜା ଭଳିଆ ଏ ବର୍ଷ ହେବ। ସବୁ ସରସ୍ୱତୀ ପୂଜା ତ ଲାଗି ପଡ଼ିବେ ସବୁ ପିଲା ପାଖରୁ, ବଡ଼ ଯାଙ୍କେ ବଡ଼ ବଡ଼ ମୂର୍ତ୍ତି ଏ ବର୍ଷ ହେଇଛି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।